ବିଶ୍ୱ ଦେଖିବ କି ଆଉ ଏକ ଯୁଦ୍ଧ? ଏଥର ଯୁଦ୍ଧଭୂଇଁକୁ ଓହ୍ଲାଇବେ କି ବିଶ୍ୱର ଦୁଇ ମହାଶକ୍ତି? ଚୀନ ଓ ତାଇୱାନ ମଧ୍ୟରେ ଲାଗି ରହିଥିବା କୋଲ୍ଡ ୱାର୍ ଏବେ ଏଭଳି କିଛି ସଙ୍କେତ ଦେଉଛି। କାଲିଫର୍ଣ୍ଣିଆରେ ୟୁଏସ୍ ହାଉସ୍ ସ୍ପିକରଙ୍କ ସହିତ ତାଇପେଇ ରାଷ୍ଟ୍ରପତିଙ୍କର ଆଲୋଚନା ପରେ ଆକ୍ସନ୍ ନେବେ ବେଜିଂ। ଏଭଳିକି ତାଇୱାନ ସୀମାର ଜଳରାଶିରେ ଯୁଦ୍ଧପୋତ ମୁତୟନ କରିଛି ଡ୍ରାଗନ। ଯେକୌଣସି ସମୟରେ ତାଇପେଇ ଉପରେ ଆକ୍ରମଣ କରିପାରେ ଚୀନ। ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ ୟୁଏସ୍ ହାଉସ୍ ସ୍ପିକର କେଭିନ୍ ମ୍ୟାକାର୍ଥିଙ୍କୁ ଭେଟିବା ପରେ ବଢ଼ିଛି ବିବାଦ। ସେପଟେ ଆମେରିକା ମଧ୍ୟ ସଫା ସଫା କହିସାରିଛି, ତାଇୱାନ ଉପରେ ଆକ୍ରମଣ ହେଲେ ଚୁପ୍ ବସିବନି ପେଣ୍ଟାଗନ। ତାଇୱାନ ଉପରେ ଯୁଦ୍ଧର କଳା ବାଦଲ, ଖୁବ୍ ଶୀଘ୍ର ଚୀନ କରିବ ଆକ୍ରମଣ, ଚରମ ସୀମାରେ ଚୀନ ତାଇୱାନ ବିବାଦ। ତାଇୱାନ ଉପରେ ଯେକୌଣସି ସମୟରେ ଆକ୍ରମଣ କରିପାରେ ଚୀନ। ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ ୟୁଏସ୍ ହାଉସ୍ ସ୍ପିକର କେଭିନ୍ ମ୍ୟାକାର୍ଥିଙ୍କୁ ଭେଟିବା ପରେ ଦେଖାଦେଇଛି ଏଭଳି ଆଶଙ୍କା। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବେଜିଂ। ଏଭଳିକି ତାଇୱାନ ସୀମାର ଜଳରାଶିରେ ଯୁଦ୍ଧପୋତ ମୁତୟନ କରିଛି ଡ୍ରାଗନ। ସୂଚନା ଅନୁସାରେ ଗୁରୁବାର ଚୀନ ଓ ତାଇୱାନ ସୀମା ଜଳରାଶିରେ ତିନୋଟି ଯୁଦ୍ଧପୋତ ମୁତୟନ କରିଛି ପିଏଲ୍ଏ। ସେହିଭଳି ଚୀନର ଏକ ଆଣ୍ଟି ସବ୍ମେରାଇନ୍ ହେଲିକପ୍ଟର ଆକାଶରେ ଚକର କାଟିଥିବା କହିଛି ତାଇପେଇ। ଏହା ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛି ତାଇୱାନ। ଯଦି ସାଇ ଇଙ୍ଗ ୱେନ୍ ଆମେରିକାରେ ସେଠାକାର ବାଚସ୍ପତି କେଭିନ୍ ମ୍ୟାକାର୍ଥିଙ୍କୁ ଭେଟନ୍ତି ତେବେ ସ୍ଥିତି ଜଟିଳ ହେବ ବୋଲି ପୂର୍ବରୁ ଚେତାଇ ଦେଇଥିଲା ଚୀନ। ଆଉ କାଲିଫର୍ଣ୍ଣିଆରେ ସାଇ ଇଙ୍ଗ ୱେନ୍ ଏବଂ କେଭିନ୍ ମ୍ୟାକାର୍ଥିଙ୍କ ମଧ୍ୟରେ ଆଲୋଚନା ପରେ ଆକ୍ସନକୁ ଆସିଛି ଚୀନ। ଏପରିକି ଯେକୌଣସି ମୁହୂର୍ତ୍ତରେ ତାଇପେଇ ଉପରେ ଆକ୍ରମଣ କରିପାରେ ବେଜିଂ। ସ୍ଥିତି ଏଭଳି ହୋଇଛି ଯେ ଏବେ ଉଭୟ ଦେଶରେ ସୀମାରେ ଶୀତଳ ଯୁଦ୍ଧ ସ୍ଥିତି ଲାଗି ରହିଛି। ସାଇ ଇଙ୍ଗ ୱେନ୍ ଏବଂ ମ୍ୟାକାର୍ଥିଙ୍କ ଆଲୋଚନା ପରେ ଆମେରିକାକୁ କୃତଜ୍ଞତା ଜଣାଇଛି ତାଇୱାନ। ସହଯୋଗ ଏବଂ ସମର୍ଥନ ପାଇଁ ଧନ୍ୟବାଦ ଦେଇଛନ୍ତି ସାଇ ଇଙ୍ଗ ୱେନ୍। ତାଇୱାନ ରାଷ୍ଟ୍ରପତି ଚୀନକୁ ପ୍ରତିକ୍ରିୟାଶୀଳ ନହେବାକୁ ପରାମର୍ଶ ଦେଇଛନ୍ତି, କିନ୍ତୁ ଚୀନର ଧୋକାବାଜି ସାରା ବିଶ୍ୱ ଜାଣିଛି। ଭାରତ ସହ ଅନେକ ଥର ଶାନ୍ତି ବାର୍ତ୍ତା ଆଳରେ ଧୋକା ଦେଇଆସିଛି ତାଇୱାନ କ୍ଷେତ୍ରରେ, କିନ୍ତୁ ଚୀନ ଏବେ ଅଧିକ ଆକ୍ରମଣାତ୍ମକ ହୋଇଉଠିଛି। ଅନ୍ୟପଟେ ତାଇପେଇର ସୁରକ୍ଷା ପାଇଁ ଆମେରିକା ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମ୍ୟାକାର୍ଥି। ଏହାରି ଭିତରେ ଆମେରିକା ବୈଦେଶିକ ବ୍ୟାପାର ମୁଖପାତ୍ର ବେଦାନ୍ତ ପଟେଲ ତାଇୱାନ ପ୍ରସଙ୍ଗରେ ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି ଯେ ପ୍ରଶାନ୍ତ ମହାସାଗରରେ ଆମେ ଅନ୍ୟ ଦେଶ ସମେତ ତାଇୱାନରେ ଶାନ୍ତି ଓ ସ୍ଥିରତାକୁ ନେଇ ଏକ ସ୍ଥାୟୀ ସମାଧାନ ଚାହୁଁଛୁ। ତାଇୱାନ ବିରୋଧରେ ବେଜିଂ ସାମରିକ, କୂଟନୈତିକ ଓ ଅର୍ଥନୈତିକ ଚାପ ପ୍ରୟୋଗ କରିବା ବନ୍ଦ କରିବାକୁ ଆମେରିକା ଅନୁରୋଧ କରୁଛି ବୋଲି ବେଦାନ୍ତ ପଟେଲ କହିଛନ୍ତି। Uh,
we share with other countries an abiding interest in peace and stability across the Taiwan Strait, but also broadly in the Indo-Pacific region as well. And we continue to urge Beijing to cease its military, diplomatic, and economic pressure against Taiwan and instead engage in meaningful diplomacy. There's no reason to turn this transit, which is consistent with longstanding U.S. policy, into something that it's not, or use it as a pretext to overreact. ସେହିପରି ଆମେରିକା ପ୍ରତିନିଧି ମାଇକେଲ ମ୍ୟାକକୋଲ ଚୀନକୁ ଦେଇଛନ୍ତି ଚେତାବନୀ। ତାଙ୍କର କହିବା କଥା, ଆମେରିକା ତାଇୱାନକୁ ପୂର୍ଣ୍ଣ ସମର୍ଥନ କରୁଛି। ତାଇୱାନ ଉପରେ ଆକ୍ରମଣ କରିବା ପୂର୍ବରୁ ଚୀନ ଦୁଇଥର ଭାବିବା ଉଚିତ ବୋଲି ସେ କହିଛନ୍ତି। Being here, I think, sends a signal to the Chinese Communist Party that the United States supports Taiwan. And that we're going to harden Taiwan, and we want them to think twice about invading Taiwan. ଅନେପଟେ ଚୀନ ଏହି ପ୍ରସଙ୍ଗରେ ମୁହଁ ଖୋଲିଛି। ଆମେରିକା ଓ ତାଇୱାନ ମିଳିତ ଭାବରେ ତାଇୱାନର ସ୍ୱାଧୀନତା ପାଇଁ ପ୍ରୟାସ କରୁଛନ୍ତି ବୋଲି କହିଛି ବେଜିଂ। ସେଥିପାଇଁ ଆମେରିକାରେ ରାଜନୈତିକ ଗତିବିଧି ଆରମ୍ଭ ହୋଇଥିବା ଚୀନ କହିଛି। 美台相互勾连，以过境为幌子，纵容台独分裂分子在美国从事政治活动，开展美台官方往来，提升美台实质关系。此举严重违反《一个中国》原则和中美三个联合公报的规定，严重损害中方主权和领土完整。 ପୂର୍ବରୁ ଆମେରିକାର ୟୁଏସ୍ ହାଉସ୍ ସ୍ପିକର ନାନ୍ସି ପୋଲିସଙ୍କ ତାଇପେଇ ଗସ୍ତକୁ ନେଇ ଲାଗି ରହିଥିଲା ବିବାଦ। ଆଉ ଏବେ ନୂଆ ବିବାଦ ବଢ଼ାଇଛି ସାଇ ଇନ୍ ୱେନ୍ଙ୍କ ଆମେରିକା ଗସ୍ତ। ଯଦି କୌଣସି ମୁହୂର୍ତ୍ତରେ ତାଇପେଇ ଉପରେ ବେଜିଂ ଆକ୍ରମଣ କରେ, ତେବେ ଚୁପ୍ ବସିବନି ଆମେରିକା, ଯାହାଫଳରେ ଆଉ ଏକ ଯୁଦ୍ଧ ଦେଖିବ ସାରା ବିଶ୍ୱ। ଆଉ ଯୁଦ୍ଧ ଭୂଇଁକୁ ଓହ୍ଲାଇ ପାରନ୍ତି ବିଶ୍ୱର ଦୁଇ ମହାଶକ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଡେସ୍କ, ଓଡ଼ିଆ।